हाय फ्रेंड्स नमस्कार जय जगन्नाथ सांग मैंने केमती अच्छा भल अच्छा ना आशा करने भल थे सांग मैंने सबुदिन पर आज भी नहीं आसी बहुत सारा टिप्स देखूँ जदि भिडियोटी भल लगे तो लाइक करूँ सब्सक्राइब करूँ और सांग सहित सेयार कर दिंतु चलो सांग मैंने आज देखिए आज फास्ट टिप्स आज फास्ट देखो लंका को लेकिन आप देखुए लंका मो पाखे किसी कंचा लंका अच्छी जोटा कि आपण मैंने कंचा लंका तो काटुवे रोषे घर बेसी तो दरकार हो ना जदि आपण मैंने बेसी लंका को काटुवे केमती हाथ लगिकी हाथ जाक चलापोड़ा करे କିନ୍ତୁ ଆପଣଙ୍କୁ ଲଗେଇ ଦେଖେବି ବିନା ହାତରେ ହାତ ନ ଲଗେଇକି ଆପଣମାନେ କେମିତିକି ଲଙ୍କାକୁ ସବୁ କାଟିପାରିବେ ଟିକେ ବି ଆପଣଙ୍କର ହାତ ଲାଗିବନି। ଦେଖନ୍ତୁ ମୁଁ କ'ଣ କରିବି ନା ମୋର ଗୋଟେ କଣ୍ଟା ଚାମଚ ନେଇ ଆସିଲି ଦେଖିପାରିଲେ ଏଇ କଣ୍ଟା ଚାମଚଟା କ'ଣ କରିବେ ନା ଏଇ ଯେଉଁ ଗୋଟିଏ ଲଙ୍କା ଆପଣଙ୍କୁ ଦେଖେବି କାଟିକିରି ଦେଖନ୍ତୁ ଏମିତିକି ଆପଣମାନେ କ'ଣ କରିବେ ସେ ଯେଉଁ ସ୍ପୁନ୍ଟା ଅଛି ଯେଉଁ କଣ୍ଟା ଚାମଚଟା ତାକୁ ଆପଣମାନେ ଏମିତିକି ସେଟିଂ କରିନେବେ ଯେମିତିକି ମୁଁ ପୋଡ଼ିଦେଲି ଦେଖିପାରିଲେ ଏଇଭଳିଆ କରିକି ଆପଣ ରଖିଦେବେ। ତାପରେ ଆପଣମାନେ ଛୁରୀରେ ଧୀରେ ଧୀରେ କରିକି ସବୁ ଯାକ କାଟିଦେବେ। ଦେଖନ୍ତୁ ଆପଣଙ୍କୁ ଟିକେ ବି ହାତ ଲଗାଇବାକୁ ପଡ଼ିବନି ଟିକେ ଆପଣ छुरी साहाଯ୍ୟରେ ଆପଣମାନେ ଆରାମସେ ଏମିତିକି କାଟି ନେବେ ଯେମିତି ମୁଁ କାଟି ନେଉଛି ଦେଖିପାରୁଥିବେ ଏମିତିକି ଯେତେ ସାରା ଲଙ୍କା ଅଛି ଆପଣ ଶୀଘ୍ର ଶୀଘ୍ର କରି କାଟିଦେବେ ହାତରେ ଟିକେ ବି ଲାଗିବନି ଏମିତିକି ପିଲାମାନଙ୍କୁ ଯଦି ଦେବେ ପିଲାମାନେ ବି ଆରାମସେ ଆପଣଙ୍କର ଯେତେ ସାରା ଲଙ୍କା ଦେବେ ସାଙ୍ଗେ ସାଙ୍ଗେ ସେ କାଟି ନେବେ। ଦେଖନ୍ତୁ ମୁଁ ଏଇଠି ଗୋଟେ କାଟିକି ଆପଣଙ୍କୁ ଦେଖେଇଦେଲି এইভাবে করিকি আপনার লঙ্কা সবু কাটিপারে কেমতি লাগিলা ছোট টিপসটা সমস্ত ভাল লাগি দেখুন লঙ্কা মু কাটিদেলি মো হাত টিকি লাগিলা দেখিপারে ছুরি অছে আউ গোটে মো দেখিপারে মো পাখে কଣ୍ଟା চামচ আছে দুইটা জিনিসের মোটে কাটিদেলি আর মোর হাত টিকি भी লাগিলানি। आशा करছি समस्त এই টিপসটা ହିଁ ଭଲ ଲାଗିଥିବ ବୋଲିକି ଆଉ ହେଲ୍ପଫୁଲ୍ ହେବ ୟୁଜଫୁଲ୍ ମଧ୍ୟ ହେବ। ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ତାପରେ ଯେ ଆମେ ନେକ୍ସଟ ଦେଖନ୍ତୁ ସେଉକି ନେଇକି ଆପଣ ଦେଖୁଥିବେ ସେଉ ମୋ ପାଖରେ ଗୋଟେ ଅଛି ସେଉଟାକୁ ଆପଣମାନେ କାଟିକି ତ ପିଲାମାନଙ୍କୁ ଦେଉଥିବେ ଟିଫିନ୍ ଦେଉଥିବେ କି ଆପଣମାନେ ଘରେ ବି ଏମିତି ରଖୁଥିବେ ନା ଯେତେବେଳେ ରଖୁଥିବେ ନା ସାଙ୍ଗମାନେ ସେଇଟା କଳା ପଡ଼ିଯାଏ କିନ୍ତୁ କାଟିକି ରଖୁଥିବେ କାଟିକି ରଖିଲା ପରେ କଳା ପଡ଼ିଗଲେ ଆଉ ଖାଇବାକୁ ଜମା ବି ଇଚ୍ଛା ହୁଏନି। ଆପଣ କ'ଣ କରିବେ ନା ଏମିତିକି କାଟିଦେବେ କାଟି ସାରିଲା ପରେ ଆପଣ ଏମିତି ପିସ୍ କରି କାଟିଦେବେ ମଞ୍ଜି ତାକୁ ସବୁ ବାହାର କରିଦେବେ। ଯଦି ଆପଣଙ୍କର ଚୋପା ଯଦି ବାହାର କରିବାର ଅଛି ଚୋପା ବି ବାହାର କରିପାରିବେ କିନ୍ତୁ ମୁଁ ଏଠି କ'ଣ କରେ ଚୋପାକୁ ବାହାର କରିନାହିଁ ଚୋପାଟା ଭିଟାମିନ୍ ସେଥିପାଇଁ ଚୋପାଟା ବାହାର କରିବା କଥା ନୁହଁ କିନ୍ତୁ ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ରଖିବେ ନହେଲେ ନାହିଁ। ଦେଖନ୍ତୁ ତାପରେ କ'ଣ କରିବେ ଏଇଟାକୁ ଆପଣମାନେ ଏମିତି କାଟି ନେବେ କାଟି ସାରିଲା ପରେ କ'ଣ କରିବେ ନା ତାକୁ ଆପଣମାନେ ପାଣିର ପୁରା ନର୍ମାଲ ପାଣିରେ ହିଁ ପକାଇଦେବେ। ଆଗେ ଦେଖନ୍ତୁ ମୁଁ ଏଠି ନର୍ମାଲ ପାଣି ନେଇ ଆସିଛି ଦେଖନ୍ତୁ ଗୋଟେ ତାଟିଆରେ ପାଣି ନେଇ ଆସିଛି ତାକୁ ପାଣି ଦେଇଦେବେ ଦେଖନ୍ତୁ ପୁରା ଥଣ୍ଡା ପାଣି ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ ସେ ସେଉଜକୁ କାଟିଥିଲେ ତାକୁ ଏଥିରେ ପକାଇଦେଲି ତାପରେ କ'ଣ କରିବେ ଟିକେ ଲୁଣ ପକାଇଦେବେ। ଏଥିରେ ଲୁଣ ପକାଇଦେଲା ବେଳେ କ'ଣ ମାନେ ଯେଉଁ କଳା ପଡ଼ିଯାଉଛି ଜମା ବି କଳା ପଡ଼ିବନି ଅଳ୍ପ ଲୁଣ ପକାଇବେ ବେଶୀ ନାହିଁ। ଆକୁ ଆପଣମାନେ 2-4 ମିନିଟ୍ ଆପଣମାନେ ଏମିତିକି ରଖିଦେବେ। ରଖି ସାରିଲା ପରେ ତାକୁ ଗୋଟେ କ'ଣ କରିବେ ନା ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ ମୋର ଏଠି ପୁରା ସ୍ପୁନ୍ ସାହାଯ୍ୟରେ ତାକୁ ଭଲସେ ମେଲ୍ଟ କରିନେଉଛି କାହିଁକିନା ଲୁଣଟା ତ ମେଲ୍ଟ ହେଇଗଲା ପରେ ତାପରେ ସେ ସେଉ ଭିତରେ ପଶିଗଲା ପରେ ଦେଖିବେ ଆପଣଙ୍କର ଯେଉଁ କଳା ପଡ଼ୁଥିଲା ଜମା ବି କଳା ପଡ଼ିବନି। ଏବେ ଦେଖିପାରୁଥିବେ ମୋର ସବୁ ପାଣିଟା କେମିତି ଚେଞ୍ଜ ହେଇଯାଇଛି ନା ତାପରେ ଆପଣମାନେ ଦେଖିବେ ସେ ଯେଉଁ କଳା ଅଂଶଟା ବାହାରିଗଲା ଆପଣ ଦେଖିବେ ତ ପୁରା କ୍ଲିନ୍ ଦେଖାହେଉଛି ମୋର ସେଉଟାକୁ ଦେଖିପାରୁଥିବେ। এইভাবে କରିକି ଆପଣମାନେ ଟିଫିନ୍ ଦେଇପାରିବେ ପିଲାମାନଙ୍କୁ ନହେଲେ ଆପଣମାନେ ନିଜେ ବି ବସି ଖାଇବେ କେତେ ବଢ଼ିଆ ଲାଗିବ ଲୁଣ ପଡ଼ିଛି ନା ବହୁତ ସୁନ୍ଦର ଲାଗିବ ଖାଇବାକୁ ଆପଣ ଥରେ ଟ୍ରାଏ କରିବେ ଜାଣିପାରିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ ନେକ୍ସଟ ଦେଖନ୍ତୁ ସାର୍ଟର ବଟମ୍କୁ ନେଇକି ଆପଣ ଦେଖୁଥିବେ ସାର୍ଟ ତ ସମସ୍ତେ ଆଜିକାଲି ପିନ୍ଧୁଛନ୍ତି ଯଦି ନୂଆ ଯେତେବେଳେ ସାର୍ଟ ଆଣୁଛନ୍ତି ନୂଆ ସାର୍ଟର ଯେଉଁ ବଟମ୍ ଲାଗିଥିବ ନା ସେ ବଟମ୍ଟାକୁ ସେ ଘର ଭିତରେ ଲଗାଇବାକୁ ଟାଇମ୍ ଲାଗେ କାହିଁକିନା ହାତଟାକୁ ଟିପ ବଥା ହେଇଯାଏ ପୁରା ଟାନ୍ ଥାଏ ପୁରା ଟାଇଟ୍ ଥାଏ। ସେଥିପାଇଁ ଆପଣମାନେ କ'ଣ କରିବେ ନା ଗୋଟେ ବଢ଼ିଆ ଉପାୟ ଆପଣଙ୍କ ପାଇଁ ନେଇ ଆସିଛି। ଆପଣ କ'ଣ କରିବେ ନା ଗୋଟେ ସେଫ୍ଟି ପିନ୍ ନେଇ ଆସିବେ ଗୋଟେ ବଡ଼ ସେଫ୍ଟି ପିନ୍ ଆଣିବେ। ସେ ବଡ଼ ସେଫ୍ଟି ପିନ୍ ଦ୍ୱାରା କ'ଣ କରିବେ ନା ଏଇ ସାଇଡ଼୍ରୁ ଆପଣ କ'ଣ କରିବେ ନେଇକରି ତାକୁ ଯେଉଁ ଆପଣ ମାଉଥ୍ ପାର୍ଟଟା ଯେଉଁ ଦେଖିପାରୁଥିବେ ସେଇ ପାର୍ଟଟା ଆପଣ ନେବେ ସେ ବଟମ୍ରେ ଆପଣମାନେ ଭଲସେ ଏମିତିକି ଲଗାଇଦେବେ ଲଗାଇକି ଟାଣି ନେବେ। ଦେଖନ୍ତୁ ମୁଁ ଟାଣି ନେଲି ଟାଣିଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ମୋର ଏଠି ପୁରା ବଟମ୍ଟା ସେଟିଂ ହେଇଯାଉଛି ଦେଖିପାରୁଥିବେ। ଆପଣଙ୍କୁ ଆଉ ଯେଉଁ ହାତର ଯେଉଁ ଟିପଟା ବଥା ହେଉଥିଲା ଆଙ୍ଗୁଳି ବଥା ହେଉଥିଲା କି ଆପଣଙ୍କର ବଟମ୍ ଲଗାଇବାକୁ ଟାଇମ୍ ଲାଗୁଥିଲା ବହୁତ ସାରା ପିଲାମାନଙ୍କ ତ ବଟମ୍ ଏମିତି ଛୋଟ ଛୋଟ ପିଲାମାନେ ସେମାନେ ତ ଲଗାଇ ପାରୁଥିବେନି ନୂଆ ସାର୍ଟ ଆସିଲେ ଆପଣଙ୍କୁ ଲଗାଇବାକୁ ପଡ଼ୁଥିବ ଆପଣ ଲଗାଇବାକୁ ହେଲେ ଆପଣ ଏଇ ଟାଇପ୍ର କରିକି ଲଗାଇବେ। ଦେଖନ୍ତୁ ଯେମିତି ମୁଁ ଲଗାଉଛି ମୁଁ ଏଠି ସବୁ ବଟମ୍ ଗୁଡ଼ା ଲଗାଇକି ଆପଣଙ୍କୁ ଦେଖାଇଦେଲି ଦେଖିପାରୁଥିବେ। ମୋର ଯଦି 2ଟା ବଟମ୍ ଅଛି 2ଟା ବଟମ୍ ଆପଣ ଦେଖିପାରୁଥିବେ ଏମିତି କରିକି ଆପଣ ଲଗାଇବାର ପୁରା ଧ୍ୟାନର ସହିତ ଦେଖନ୍ତୁ ଆପଣମାନେ ଯେମିତି ଲଗାଇ ପାରିବେ ବଟମ୍ଟା ସହଜ ଆପଣଙ୍କୁ ସେଇଟା ମୁଁ ଟିକେ ସେୟାର କରିଦେଲି କେତେ ବଢ଼ିଆ ଟିପ୍ସଟେ ସାଙ୍ଗମାନେ। ଏଇଟାକୁ ତାପରେ ଆପଣ ଦେଖିଥିବେ ହାତ ପାଖରେ ଯେଉଁ ନେଇକି ସେଇଟା ହାତ ପାଖରେ ବେଶୀ ଟାଇଟ୍ ହୁଏ ସେ ଯେଉଁ ବଟମ୍ଟା ବେଶୀ ଟାଇଟ୍ ଥାଏ
ସେଇଟାକୁ ଆପଣମାନେ ଏମିତି ବି ଲଗାଇ ପାରିବେ ଯେମିତି ମୁଁ ଲଗାଉଛି। ସେ ଘର ଭିତରେ ଆପଣମାନେ ଆଗେ ଲଗାଇଦେବେ ଯେମିତି ମୁଁ ପୂର୍ବରୁ ଦେଖେଇଲି ଯେତିକି ଜୋର ବଟମ୍ ଲଗାଇଲେ ଆପଣ ସେଇ ଟାଇପ୍ର ହିଁ ଆପଣ ଏଇଟା ବି ଲଗାଇ ପାରିବେ। ଏମିତିକି ଦେଖନ୍ତୁ କେତେ ବଢ଼ିଆ ସେ ଦେଖନ୍ତୁ ମୁଁ ଟିକେ ହାତ ଲାଗିବନି ଆପଣଙ୍କର ବଟମ୍ ପୁରା ଲାଗିଯିବ। ଦେଖିପାରିଲେ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟା ବହୁତ ୟୁଜଫୁଲ୍ ହେବ ସମସ୍ତଙ୍କ ପାଇଁକି। ପୁଅ ପିଲା ଆଉ ସମସ୍ତଙ୍କ ପୁଅ ପିଲାଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ ଏଇ ଟିପ୍ସଟା। ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ତାପରେ ଯେ ଆମେ ନେକ୍ସଟ ଦେଖନ୍ତୁ କଦଳୀ ଚୋପାକୁ ନେଇକି ଦେଖିପାରୁଥିବେ ମୋ ପାଖରେ ଗୋଟେ କଦଳୀ ଚୋପା ଅଛି ଯେଉଁଟାକି ଆପଣ ଦେଖିପାରୁଥିବେ। ଚୋପାଟା କ'ଣ ହୁଏ ନା ଆପଣମାନେ ଦେଖିବେ ଚୋପାଟାକୁ ଆପଣ କଦଳୀ ଖାଇବେ ଚୋପାଟାକୁ ଫୋପାଡ଼ି ଦେଉଥିବେ କିନ୍ତୁ ଚୋପାଟା ବହୁତ ହି ଉପକାରୀ ଆପଣ ଭାବିପାରିବେନି। ଗୋଟେ ଦେଖିବେ ଆପଣଙ୍କୁ ଟିପ୍ସ ଦେଖନ୍ତୁ ଏମିତି କରିବେ। ତାପରେ କ'ଣ କରିବେ ଟିକେ କ୍ଷୀର ନେଇଯିବେ ମାନେ କଞ୍ଚା କ୍ଷୀର ନେବେ। ତାର ସିଝା କ୍ଷୀର ନେବେନି କଞ୍ଚା କ୍ଷୀର ନେବେ। କଞ୍ଚା କ୍ଷୀରଟା ସ୍କିନ୍ ପାଇଁ ବହୁତ ହି ଭଲ। ମୁଁ ଏଠି ଗୋଟେ ବିୟୁଟି ଟିପ୍ସ ଆପଣଙ୍କୁ ଦେଖିବି। ଏଇଟା ହେଉଛି ବିୟୁଟି ଟିପ୍ସ ହେବ ଆପଣଙ୍କୁ। ଦେଖନ୍ତୁ ଏଇଟା କ'ଣ କରିବେ ନା କ୍ଷୀରଟାକୁ ନେଇକି ଆପଣ ଏମିତିକି ଲଗାଇଦେବେ। ଦେଖନ୍ତୁ ହାଫ୍ ଚାମଚ ଭଳିଆ ଆପଣମାନଙ୍କୁ ଦେଖିଲି ନେଲି। ଆପଣ ଯେତିକିଟା ବଡ଼ ଚୋପା ନେବେ ସେଇ ହିସାବରେ ଆପଣମାନେ କ୍ଷୀର ବି ନେଇପାରିବେ। ତାପରେ କ'ଣ କରିବେ ନା ହଳଦୀ ଟିକେ ନେବେ। ଦେଖନ୍ତୁ ପୁରା ହଳଦୀ ଦେଖନ୍ତୁ ମୋର ଏଇଟା ହେଉଛି କୁଟା ହଳଦୀ ଯେଉଁଟା ଘରେ ମୋର ରୋଷେଇରେ କାମ କରୁଛି ସେଇଟା। ଅନ୍ୟ କିଛି ହଳଦୀ ନେବେନି ଭଲ ନୁହେଁ କିନ୍ତୁ ଏଇ ହଳଦୀ କୁଟା ହଳଦୀ ନେଲେ ହିଁ ଭଲ। ନହେଲେ ଆପଣମାନେ କଞ୍ଚା ହଳଦୀ ବି ଏଠି ୟୁଜ୍ କରିପାରିବେ। ତାପରେ କ'ଣ କରିବେ ନା ଏମିତିକି ନେଇଯିବେ ଟିକେ କ୍ଷୀର ନେଇଯିବେ। ସେ କଞ୍ଚା କ୍ଷୀର ଦେଖିଲେ ମୁଁ ଏମିତି ନେଇଗଲି। ତାକୁ କ'ଣ କରିବେ ନା ଯେଉଁ ପାପୁଲି ଅଛି ମୁଁ ଆଗେ ଦେଖେଇବି। ଆପଣ ତ ଫେସ୍ ଲଗାଇବେ ନା ମୁଁ ତ ଏଠି ଫେସ୍ ଲଗାଇ ଦେଖିପାରୁନି। ମୁଁ ଏଠି ହାତରେ ଆପଣଙ୍କୁ ଦେଖେଇବି ଲଗେଇକିରି। ଆପଣ ଚାହିଁଲେ ପୁରା ଫେସ୍ କ'ଣ ପୁରା ହାତ ଗୋଡ଼ ଫେସ୍ ସବୁ ଲଗାଇ ପାରିବେ ଆପଣ। ଏଇଟା ବହୁତ ହି ବଢ଼ିଆ କାମ କରିବ ସମସ୍ତଙ୍କ ପାଇଁ। ଏଇଟା ନିହାତି ହେଲ୍ପଫୁଲ୍ ହେବ ସମସ୍ତଙ୍କ ପାଇଁ। ଦେଖନ୍ତୁ এইଭଳିଆ କରିବେ ଦେଖି ହାତରେ ଆପଣମାନେ ଦେଖିବେ ମୁଁ ଏଇଠି ପାପୁଲିରେ ଲଗେଇକି ଆପଣଙ୍କୁ ଦେଖାଉଛି। ଏମିତି କିଛି ନାହିଁ ଆପଣଙ୍କୁ ଟେନସନ୍ ନାହିଁ କିଛି ଟଙ୍କାଟେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ପାର୍ଲର ଯିବାକୁ ପଡ଼ିବନି। ଆରାମସେ ଆପଣମାନେ ଘରେ ଏମିତି ବସିକିରି ତାକୁ ହାତଟାକୁ କ୍ଲିନ୍ କରିବେ କି ହାତ ଗୋଡ଼ ଆଉ ମୁହଁଟାକୁ ବି କ୍ଲିନ୍ କରିପାରିବେ। କିଛି ନାହିଁ ତିନିଟା ଜିନିଷ ଆପଣଙ୍କୁ ଦରକାର ଏମିତିକି କଦଳୀ ଚୋପା ଥିଲେ କ୍ଷୀର ଥିଲେ ଆପଣଙ୍କର ହଳଦୀ। ଏଇ ତିନିଟା ଜିନିଷ ତ ଘରେ ସବୁବେଳେ ଆଭେଲେବୁଲ୍ ଥାଏ ନା। ଏଇ ତିନିଟା ଜିନିଷ ଥିବ ମାନେ ତିନିଟା ଜିନିଷରେ ଆପଣମାନେ ପୁରା ଘରୋଇ ରେମେଡ଼ି ଗୋଟେ ବିୟୁଟି ରେମେଡ଼ି ଆପଣମାନେ ତିଆରି କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଏଠି ତାକୁ ମସାଜ କରିଦେଲି। ତାପରେ ଆପଣ କ'ଣ କରିବେ ନା ଏବେ ତାକୁ ପୁରା ଥଣ୍ଡା ପାଣିରେ ଧୋଇଦେବେ। କିଛି ପକାଇବାନି ଉଷୁମ ପାଣି ନେବେନି କିଛି ନାହିଁ। ଥଣ୍ଡା ପାଣିରେ ଧୋଇଦେବେ ନର୍ମାଲ୍ ପାଣିରେ। ଏମିତି କରିକି ଆପଣ ଦେଖିବେ ତ ଗୋଟେ ମାସ ଆପଣମାନେ ଲଗାନ୍ତୁ ଦେଖିବେ ପୁରା ଆପଣଙ୍କ ସ୍କିନ୍ ପୁରା ଠିକ୍ ଚିହ୍ନ ଭିନ୍ନ ଯାହା ବି ଥିବ ସିଏ ବି ପଳାଇଯିବ। ଆଉ ସବୁବେଳେ ଆପଣଙ୍କର ଫେସ୍ ପୁରା ଗ୍ଲୋ ଦେଖାଯିବ। ପୁରା ଗ୍ୟାରେଣ୍ଟି ଆପଣଙ୍କୁ ଦେବି। ତ ବହୁତ ହି ବଢ଼ିଆ କାମ କାହିଁକିନା ହଳଦୀଟା ତ ଆପଣ ଜାଣିଥିବେ ହଳଦୀ ବେସନ ଆଗରୁ ଲଗାଉଥିବେ କିନ୍ତୁ ହଳଦୀରେ ଏଇ ଜିନିଷ ଦୁଇଟା ମିଶିକି ଲଗାନ୍ତୁ ଦେଖିବେ ଆପଣଙ୍କର ପୁରା କ୍ଲିନ୍ ଆସିବ। ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ ମୁଁ ଆପଣଙ୍କୁ ଏଠି ଫେସ୍ ପୁରା ଦେଖାଇ ଦେଉଛି ହାତଟାକୁ ଦେଖନ୍ତୁ ପୂର୍ବରୁ ମୋର ହାତଟା କେତେ ଥିଲା ପରେ ଏବେ ଦେଖନ୍ତୁ ସେ ହାତ ଦେଖନ୍ତୁ ଏ ହାତ ଦେଖନ୍ତୁ ପାପୁଲି ଦୁଇଟା ଯାକ ଆପଣମାନେ ଦେଖିଦିଅନ୍ତୁ। ଦେଖନ୍ତୁ କେଉଁଟା ଆପଣଙ୍କୁ ବେଶୀ କ୍ଲିନ୍ ଦେଖାଉଛି ଓଦା ଅଛି ଆପଣ ଯେଉଁ ଓଦାଟାକୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ ମୋର ଏଠି ଶାଢ଼ୀର ତାର ଗୋଟେ ବ୍ରସ୍ ଲଗାଉଛି। ଶାଢ଼ୀରେ ଆପଣ ଦେଖୁଥିବେ ବ୍ରସ୍ ଲଗାଉଥିଲେ ଶାଢ଼ୀରେ ଯାହା ସବୁ ଲାଗିଥିବ ଷ୍ଟୋନ୍ ଫୋନ୍ ସବୁ ଉଠିଯିବ। ଆଉ ଶାଢ଼ୀର ବି ବ୍ରସ୍ଟା ବି ଚାଲିବନି ହେଭି ଶାଢ଼ୀ ଗୁଡ଼ା ନା ସେଥିପାଇଁ ଆପଣ କ'ଣ କରିବେ ନା ଏଠି ଗୋଟେ ଆପଣ ସକ୍ସ ନେଇଯିବେ। ଦେଖନ୍ତୁ ମୁଁ ସକ୍ସ ନେଲି ଆଉ ସେ ଯେଉଁ ବ୍ରସ୍ଟାରେ ମୁଁ ଏଠି କଭର୍ କରିନେଲି କାହିଁକିନା ବ୍ରସ୍ ସହିତ ଆପଣମାନେ ନିହାତି ଯେତେବେଳେ ହେଭି ଶାଢ଼ୀ ସବୁ ହେଭି ଶାଢ଼ୀ ହଉ ଯେଉଁଟା ବି ହଉ ହେଭି ଜିନିଷ ସବୁ ଆପଣ ୟୁଜ୍ କରୁଛନ୍ତି ସଫା କରୁଛନ୍ତି ସେତେବେଳେ ବ୍ରସ୍ରେ ଆପଣମାନେ ଏମିତିକି ସକ୍ସ ଲଗାଇଦେବେ। ତାପରେ ସାବୁନ ଲଗାଇ ଆପଣମାନେ ସଫା କରିବେ। ଦେଖିବେ ଆପଣଙ୍କର ଟିକେ ବି ଆପଣଙ୍କର କ'ଣ ହେଲେ ଲାଗିବନି ଷ୍ଟୋନ୍ ଲାଗିବନି ଖସିବନି। ମୋର ଏଇଟା ଷ୍ଟୋନ୍ ଲାଗିଛି ନା ବହୁତ ସାରା କାମ ହେଇଛି ଶାଢ଼ୀଟାର ସେଥିପାଇଁ ଆପଣଙ୍କୁ ଦେଖେଇଲି। ଏମିତି ଶାଢ଼ୀ ଯଦି ୟୁଜ୍ କରୁଛନ୍ତି ସଫା କରୁଛନ୍ତି ତାହେଲେ ଏଇଭଳିଆ ଆପଣମାନେ ସଫା କରିପାରିବେ। କେତେ ବଢ଼ିଆ ଟିପ୍ସଟା ସାଙ୍ଗମାନେ ସମସ୍ତଙ୍କ ପାଇଁ ଏଇଟା ହେଉଛି ହେଲ୍ପଫୁଲ୍ ହେବ। ସାଙ୍ଗମାନେ ସବୁ ଟିପ୍ସ ତ ଦେଖିଲେ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ଟିପ୍ସ ସହିତ। ଥ୍ୟାଙ୍କ୍ସ ଫର୍ ୱାଚିଂ ଥ୍ୟାଙ୍କ୍ସ ଫର୍ ଲଭଲି ସପୋର୍ଟ ଲଭ୍ ୟୁର୍ ଫ୍ରେଣ୍ଡସ୍ ବାଏ ଟେକ୍ କେୟାର ଗଡ଼୍ ବ୍ଲେସ୍ ୟୁ ଫ୍ରେଣ୍ଡସ୍।